ଲକ୍ଷ୍ମୀପ୍ରଭା ଚୌଧୁରୀ, ଘର ମୁଗ ଘର। ଆଚ୍ଛା, କ'ଣ ହେଇଛି ଏଠି ଧାରଣାରେ ବସିଛନ୍ତି 3 ଦିନ ହେଲା? ଆଜ୍ଞା, ମୁଁ ଏଠି ତାଙ୍କ ପୁଅକୁ ବାହା ହେଇଛି, ଅନ୍ତରାମୀ ରାଉତକୁ ବାହା ହେଇଛି, କୋର୍ଟ ମ୍ୟାରେଜ୍ କରିଛି, ମନ୍ଦିରରେ ବାହା ହେଇଛି, ଆମର ଥାନା ମାଧ୍ୟମରେ ବାହାଘର ହେଇଛି। ଆଉ ସିଏ ଆମ ଘରକୁ 6 ମାସ ଯିବା ଆସିବା କଲେ, ସିଏ ସିଏ ହଁ ସିଆର୍ପିଏଫ୍ରେ ଚାକିରି କରିଛନ୍ତି ଭୁବନେଶ୍ୱରରେ। କହିଲେ ଚାକିରି ହେଇଯାଇଛି, 5 ଲକ୍ଷ ଟଙ୍କା ଦିଅ। ଆଉ ଆମ ଘରେ ହଁ ଦେବୁ, ତାପରେ 6 ମାସ ଯିବା ଆସିବା କଲେ, ଆଉ ଏବେ ଆସୁନାହାନ୍ତି କି କିଛି ନାହିଁ, ଫୋନ୍ ସୁଇଚ୍ ଅଫ୍ କରିଦେଲେ, ମାସକୁ ମାସ 5000 ଲକ୍ଷେ ଆସିକି ନିଅନ୍ତି, ମାଗ 5 ଲକ୍ଷ କହିଥିଲେ, ତା ମାସକୁ ମାସ 5000 ଲକ୍ଷେ ନିଅନ୍ତି। ଆଉ ସେ ପଇସା କ'ଣ ବି ନିଅନ୍ତି? ମାନେ ସିଏ ମାଗନ୍ତି, ତ ଗୋଟିଏ ଜଣେ ତ ଚାକିରି କଲେ ହେଇଥିଲା କି ଦିଏ। ତା'ପରେ ସେଠୁ ବୋଉ ସେଠୁ କହିଲା, ସେମିତି 6 ମାସ ହେଲା, 5000 ନେଲେ। ତା ବୋଉ କହିଲା, ଆମେ ଆଉ ଦେଇପାରିବୁନୁ ହାତକୁ, ଆକାଉଣ୍ଟ ନମ୍ବର ଦିଏ, ଆମେ ଆକାଉଣ୍ଟକୁ ଛାଡ଼ିବୁ। ତା'ପରେ ସେତିକି କହିଲା ବୋଲିକା, ସେଦିନଠୁ ଆଉ ସେ ଘରକୁ ଆସୁନାହାନ୍ତି, ସିମ୍ ଚେଞ୍ଜ କରିକି ଆଉ କଥାବାର୍ତ୍ତା ନାହିଁ। ଏଇଠି ଆମର କେସ୍ ବାସ୍ ଚାଲିଛି, କେସ୍ରେ ବି ଯାଉନାହାନ୍ତି, କୋର୍ଟରୁ 3 ଥର ଗଲାଣି ନୋଟିସ୍ ରଖୁନାହାନ୍ତି କି ହାଜର ହେଉନାହାନ୍ତି। ଆମେ ଏଠି ଆସିଲୁ ଯେ ମାନେ ଗଣ୍ଡଗୋଳ କରିକି କହୁଛି ଘରେ ପଶିପାରିବୁନି। ଆଜିକି 4 ଦିନ ହେଲା ଧାରଣା ବସିବାରେ, କାଲି ମୁଁ ଗାଧୋଇ ଯାଇଛି ଦ୍ୱିପହରକୁ, ଉଠିକି ଯାଇଛି, ଆସିଲା ଆସିକି ପିଣ୍ଡା ଗୋଟାଙ୍କ ଗୋବର ପକାଇଦେଲେ। ମୁଁ ଏଠୁ ଉଠିବାକୁ ଗଲା, ଆସି କହିଲେ ଯିଏ ଉଠିବା ତାଙ୍କ ହାତ କାଟିଦେବି, କହୁଛନ୍ତି ଶାଶୁମା କହିଲେ ହାତ କାଟିଦେବି। ତା ମୁଁ ଆଉ କିଛି କହିଲିନି, ମୁଁ କହିଲା ପଡ଼ୁ, ମୁଁ ତାର ହେକର ଶୋଇଲି। ତା'ପରେ ଏଠୁ ସକାଳ ପାଇଲା ପୁଣି ଏଠି ବଇଛି, ଆସିକି ସବୁ ଚାରିଗଜ କାହୁରି ଗୋବର ପକାଇଦେଲେ। ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ? ମୁଁ ଏଠି ବସିବି, ସିଏ ମୋତେ ନ ନେଲେ ଆଙ୍କ ମୁଁ ଏଠୁ ଯାଇବି, ଯିବିନି। ନାଁଟା କମଳା ଚୌଧୁରୀ। ଘର? ଘର ମୁଁ ଗହିରି। କ'ଣ ହେଇଛି? ଆମ ଝିଅର ବାହାଘର ଏଇ ଅନ୍ତର୍ଜାମୀ ସହିତ, ଯେଉଁ ହେଉଛି ବାହାଘର 2018 ବାହାଘର ହେଇଛି, ମନ୍ଦିରରେ ବାହାଘର ହେଇଛି, କୋର୍ଟ ମ୍ୟାରେଜ୍ ହେଇଛି, ଥାନା ମାଧ୍ୟମରେ ହେଇଛି। ଯଦିକା ହେଲା, ସିଏ ଅନ୍ତର୍ଜାମୀ ଗଲେ ଆମ ଘରକୁ ରହିଲେ 15 ଓଳି, ତାପରେ ତାଙ୍କର ଇଣ୍ଟରଭ୍ୟୁ ହେବାକୁ ସିଏ ଆସିଲେ। ଇଣ୍ଟରଭ୍ୟୁ ହେବାକୁ ଆମ ପୁଅ ଯାଇକି ଆଇବ ଧରିକି ଆସିଲା, ପଇସା ପତ୍ର ଦେଲୁ, ଚେନ୍ ମୁଦି ଭେସଲେଟ୍ ଲଗାଇକି ଆସିଲେ। ଯଦିକା ଆସିଲେ ସିଏ ସେଠୁ ଇଣ୍ଟରଭ୍ୟୁ ଦେଲେ, ଚାକିରି ହେଲା। ଚାକିରି ହେଲା ପରେ ଆମ ଘରକୁ ପୁଣି ଗଲେ, ଗଲେ ଯଦି ମୋତେ କହିଲେ ମୋ ଚାକିରି ହେଲା, ମୋତେ 5 ଲକ୍ଷ ଦେବ, ମୁଁ କହିଲି ଦେବି। ସେଠୁ କହିଲେ, ହଉ ତମେ ଯେଉଁ ହେଉଛି ଇଏ କର, ମୋତେ 5000 ଆମ ଝିଅକୁ କହିଲେ, ବୋଉ କହ ମୋତେ 5000 ଦେବେ, ମୁଁ ଯିବି। ମୁଁ ସେଠୁ ଆମ ଝିଅ ମୋତେ କହିଲା, ମୁଁ 5000 ଦେଲି, ମୁଁ କହିଲି ଗୋଟିକ ଜୁଆଇଁ ଦେବି ଆଉ। ସେଠୁ ଦେଲେ, ତା'ପରେ ମାସକୁ 2 ଥର ଲେଖେ ଯାଆନ୍ତି ଆଉ, ଚାକିରିକି ଯାଆନ୍ତି ତ, 2 ଥର ଲେଖେ ମାସକୁ ଆସିଲେ 2 ଥର ଲେଖେ ଘରକୁ ଯାଆନ୍ତି, ଭଲ କଥାବାର୍ତ୍ତା ସବୁ ହୁଏ। ତା'ପରେ ମୋତେ ସେଠୁ 6 ମାସ ଆମକୁ ଦେଲୁ ଏମିତି। ଦେଲା ପରେ ସେଠୁ ଆମ ମ୍ୟାଡ଼ାମ୍ କହିଲେ, ଯେଉଁ ସସ୍ମିତା ରଣା, ସିଏ କହିଲେ ଯେ ଆଉ ତମେ ତାଙ୍କ ହାତକୁ କ'ଣ ବି ଦେଉଛ 5000, ସିଏ ତମେ ତାଙ୍କ ଆକାଉଣ୍ଟକୁ ଛାଡ଼, ସିଏ ନେଇକି ମନା କରିବ, ତମେ ଆକାଉଣ୍ଟକୁ ଛାଡ଼। ମୁଁ କହିଲି, ପୁଅ ଆଉ ତମେ ଆକାଉଣ୍ଟକୁ ଦିଅ, ମୁଁ ଛାଡ଼ିବି। କହିଲେ, ମୁଁ ଆକାଉଣ୍ଟକୁ ଦେବି ଆଉ, ନହେଲେ ତମେ ବସ୍ରେ ପଠାଇଦିଅ। ମୁଁ କହିଲି, କେଉଁ ବସ୍ରେ ପଠାଇବି? ନା ଭୁବନେଶ୍ୱର। ମୁଁ କହିଲି, ହଉ କେଉଁ ବସ୍ ନା କହ, ମୁଁ ବସ୍ରେ ପଠାଇଦେବି ଆଉ। ସେଠୁ ଏମିତି କହିଲେ, କ'ଣ ନାଇଁ ନାଇଁ ବସ୍ରେ ପଠାଇବନି, ମୁଁ ଆକାଉଣ୍ଟ ଦେବି। ତା'ପରେ ଆକାଉଣ୍ଟରୁ ଆଉ ଆମେ ଦେଲୁନି। ବର୍ତ୍ତମାନ ନ୍ୟାୟ କ'ଣ ଚାହୁଁଛନ୍ତି ଆପଣ? ବର୍ତ୍ତମାନ ନ୍ୟାୟ, ଆମ ଝିଅକୁ ସେ ବାହା ହେଇଛନ୍ତି, ଯେହେତୁ କୋର୍ଟ ମ୍ୟାରେଜ୍ କରିଛନ୍ତି, ଆମ ଝିଅକୁ ସେ ନେବାକୁ ବାଉଣ୍ଡରୀ। ଆମ ଝିଅ ଏଠି ବି ଧାରଣାରେ ବସିବ, ସେ ନହେଲେ ନା ପର୍ଯ୍ୟନ୍ତ ଆମ ଝିଅ ବି ଆସିବ, ବସିବ। ନା ଭ୍ରମର ରାଗ ବହୁ ବସିଛନ୍ତି, କୁହନ୍ତୁ। ଆଜ୍ଞା, ଏକ ଡାଳ ଘର। ହଁ, କ'ଣ ହେଇଛି ବହୁ ବସିଛନ୍ତି ଧାରଣା? ଆଜ୍ଞା, ବହୁ ନୁହେଁ, ମୁଁ ତ ବାହା କରିନି ପୁଅ, ଆଉ ବହୁ କରି ଆସିଲେ ମୁଁ ତ ଜାଣିନି କି ବାହା କରିନି, ଆଉ ବହୁ କେମିତି ମୋର ରହିବି। ଆପଣଙ୍କ ପୁଅ ଆଗ ପୂର୍ବରୁ ଭଲ ପାଉଥିଲେ, ଯାହାକି ଫଟୋ ଅଛି ପୂର୍ବରୁ, ଆଜ୍ଞା, ଭଲ ପାଇକି ମକୁଟ ପିନ୍ଧିକି ବାହାର ରହିଛି, ସେ ଡକେଇକିରି ତାକୁ ଥାନାରେ ଭର୍ତ୍ତି କରିକି ମାଡ଼ ପିଟି କରିକି ଜୋର ଜବରଦସ୍ତି କାମ କରିଛନ୍ତି ଯେମିତି ଆଉ। ଆଜ୍ଞା, ଆମେ ଜାଣିନୁ, ଆମର ଜାତି ସମାଜ ଅଛି, ଜାତି ସମାଜରେ ମଧ୍ୟ ପଚାରନ୍ତୁ, ପୋଷ୍ଟିଂ ଖାତାପତ୍ର ଲେଖାପଢ଼ି ହୋଇକିରି ସଭାପତି ସେକ୍ରେଟେରୀ ବି ବାହାଘର କରନ୍ତି। ଆଜ୍ଞା, ଆମେ ଆମ ସଭାପତି ସ୍ଥାନ ଜାଣିନାହାନ୍ତି, ଆମେ ବୋପା ମା' ମଧ୍ୟ ଜାଣିନୁ, ସିଏ ତାକୁ ଡକେଇକିରି ଫୋନ୍ରେ ଡକେଇ ତାକୁ ନେଇ ଘରେ ତାଲା ପକେଇ ବଡ଼ମ୍ବା ଥାନାକୁ ଡକେଇ ଆଣିକିରି ତାକୁ କେମିତି ବଳମାନେ କରିକି ମାଡ଼ପିଟି କରିକି ବାହା କରିଛନ୍ତି। ଏ ଝିଅଟା 3 ଜାଗା ଛାଡ଼ୁ ହେଇକି ଘରେ ଥିଲା, ତାକୁ ନେଇକି ବଳମାନେ ତାକୁ ଏମିତି ଡକେଇକିରି ଫସାଇଛନ୍ତି ଆଉ। କୋର୍ଟ ମ୍ୟାରେଜ୍ ଯେଉଁ ପଚାରୁଛ ସେଇଟା ମୁଁ କହିପାରିବିନି, କୋର୍ଟ ମ୍ୟାରେଜ୍ କଥା ଆମେ ତ ଯାଇନୁ କି ଜାଣିନୁ, ମୁଁ ସେଇଟା ଜାଣିନି, କାରଣ ଆମେ ଆଇନକି ସମ୍ମାନ ଦେବା। ଆଜ୍ଞା, ଆଇନକି ସମ୍ମାନ ଦେବା, ଆମ ନାଁରେ କେସ୍ ଚାଲିଛି, କେସ୍ରେ ଯାହା କୋର୍ଟରେ ରାୟ ଦେବେ ଆମେ ସମ୍ମତ ଦେବୁ ଆଉ। କାନପୁର ଥାନା ଅଧୀନ ଏକଡାଳ ଗାଁରେ ଧର୍ମପତ୍ନୀର ମାନ୍ୟତା ଦାବି କରି ଧାରଣାରେ ବସିଛନ୍ତି ଏହି ବିବାହିତା ମହିଳା। ଏକଡାଳ ଗାଁର ଅନ୍ତର୍ଜାମୀ ରାଉତଙ୍କୁ ବୈଦିକ ରୀତିନୀତିରେ ବିବାହତ କଲେ, ହେଲେ ଏହାପରେ ସ୍ୱାମୀ କର୍ତ୍ତବ୍ୟ ଭୁଲିଗଲେ। ଯେହେତୁ ସେ ସିଆର୍ପିଏଫ୍ରେ ଚାକିରି କରୁଥିଲେ ଏବଂ ଯାହା ପୂର୍ବରୁ ତାଙ୍କ ଚାକିରି ହୋଇନଥିଲା,
ଶ୍ୱଶୁର ଘରୁ ରୀତିମତ 5,000 ଟଙ୍କା ଲେଖେ ବି ଆଣୁଥିଲେ। ହେଲେ ଏହାପରେ ଯେତେବେଳେ ଶାଶୁ କହିଲେ ଯେ ତୁମ ଆକାଉଣ୍ଟକୁ ଦିଆଯିବ, ସେତେବେଳେ ସେ ସିମ୍ ଚେଞ୍ଜ କରି ଚୁପ୍ ରହିଗଲେ। ପାରିବାରିକ ବିବାଦ ନେଇ ଏବେ ତାଙ୍କୁ ଘରୁ ବାହାର କରିଦେଇଛନ୍ତି ଶାଶୁ। ଆଜକୁ 3 ବର୍ଷ ହେବ ବୋହୂକୁ ଘରୁ ବାହାର କରିଦେବା ପରେ ଏନେଇ କାନପୁର ଥାନା ଆଉ ପରେ କୋର୍ଟର ଦ୍ୱାରସ୍ଥ ବି ହୋଇଥିଲେ। କୌଣସି ନିର୍ଯାସ ବାହାରି ପାରୁନଥିବାରୁ ଆଜକୁ 4 ଦିନ ହେବ ଏଭଳି ଶ୍ୱଶୁର ଘର ସାମ୍ନାରେ ବସିଛନ୍ତି ବୋହୂ ଜଣକ। ସେହିଭଳି ଘର ସାମ୍ନାରେ ବସିବାକୁ ନ ଦେବା ପାଇଁ କିଛି ଗୋବର ମଧ୍ୟ ଘର ଆଗରେ ପକାଇ ଦେଇଛନ୍ତି ଶାଶୁଘର ଲୋକ। ଆଉ ମାନସିକ ନିର୍ଯାତନା ଦେବା କଥା ମଧ୍ୟ ଅଭିଯୋଗ ଆଣିଛନ୍ତି ମହିଳାଙ୍କ ପରିବାର। କାନପୁର ଥାନା ଅଧିକାରୀଙ୍କୁ ପଚାରିବାରୁ ଏ ବିଷୟରେ କୋର୍ଟରେ ମାମଲା ଚାଲୁଥିବାରୁ ପୋଲିସର ହସ୍ତକ୍ଷେପ ଜରୁରୀ ନୁହେଁ ବୋଲି କହିଛନ୍ତି ଥାନା ଅଧିକାରୀ ରବୀନ୍ଦ୍ର ଭୁଜବଳ। ଦେଖିବାକୁ ବାକି ରହିଲା ଲକ୍ଷ୍ମୀଙ୍କୁ ଏବେ ନ୍ୟାୟ ମିଳିପାରୁଛି ନା ନାହିଁ। କଟକ ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ପ୍ରଜ୍ଞା ଟିଭି।